ନମସ୍କାର ସାଙ୍ଗମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ 3 ଦିନ ହେଲା କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ାବଡ଼ବିଲ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଦ୍ୱାରା ଯୋଡ଼ାବଡ଼ବିଲ ଅଞ୍ଚଳରେ ପ୍ରବାହିତ ସୁନା ନଦୀ, କାରୋ ନଦୀ ଓ ବୈତରଣୀ ନଦୀର ଜଳସ୍ତର ବହୁ ପରିମାଣରେ ବୃଦ୍ଧି ପାଇଛି, ଯାହାକି ତଳ ଭାଗରେ ରହୁଥିବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଗତ 3 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ମଧ୍ୟ ଅତି ପ୍ରବଳ ବର୍ଷା ହେଉଥିବାର ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଯୋଗୁଁ ଖଣି ଅଞ୍ଚଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏଠାରେ ଥିବା ରାସ୍ତାଘାଟ, ନାଳ ନର୍ଦ୍ଦମା, ନଦୀ ନାଳ ସବୁ ଜଳପୂର୍ଣ୍ଣ ହୋଇପଡ଼ିଲାଣି। ତେବେ ଖଣି ଅଞ୍ଚଳରେ ପ୍ରବାହିତ ତିନୋଟି ପ୍ରମୁଖ ନଦୀ କାରୋ ନଦୀ, ସୁନା ନଦୀ ଓ ବୈତରଣୀ ନଦୀର ଜଳସ୍ତର ବିପଦ ସଂକୁଳ ଦିଗକୁ ଅଗ୍ରସର ହେଉଥିବା ପରିଲକ୍ଷିତ ହେଉଛି। ତେବେ ଖଣି ସହର ଯୋଡ଼ା ବଡ଼ବିଲ ଉଚ୍ଚ ପାହାଡ଼ ଅଞ୍ଚଳରେ ଅବସ୍ଥିତ ଥିବାବେଳେ ଏଠାରେ ବନ୍ୟାର କୌଣସି ଭୟ ନଥାଏ। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଅଧିକ ବର୍ଷା ହେଲେ ତଳ ଭାଗରେ ରହୁଥିବା ଲୋକଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କରିଥାଏ। ମାତ୍ର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ତଳ ଭାଗରେ ଥିବା ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ ଏବଂ କେନ୍ଦୁଝର ଜିଲ୍ଲାର ଆନ୍ଦପୁର ଓ ଘସିପୁରା ବ୍ଲକ ଅଞ୍ଚଳବାସୀଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ତେଣୁ ପ୍ରଶାସନ ସେଥିପ୍ରତି ସଜାଗ ରହିବା ଉଚିତ ବୋଲି ମତ ପ୍ରକାଶ ପାଉଛି।